संगठन विषय दीर्घ आलोचना होती बर्तमान निर्वाचन पर्याय शेष पर्याय जो प्रक्रिया शेष पर्याय चलित मासरे शेष हम तापर जहाँ मो पाखे खबर गोटे नवनिर्वाचित कर्मकर्ता सदस्य मानक नहीं बीजेडी गोटे बैठक हम से रणनीति निर्धारण बीजेपी दलर दयार कौन बीजेडी अच्छी तो आशीर्वाद जन्म नहीं कि अभिशाप विदा हबार प्रश्न नहीं से संक्रांत तो काली सभापति कहीदे स्पष्ट जे जार जहाँ अच्छी आलोचना करने आसी बाहर आलोचना नक होटेल नक दलर जो मुख्य कार्यालय शंख भवन भुवनेश्वर अच्छे शंख भवन करूँ मु भावुची से समस्यार अंत घटी गतकाली मु तो थी जहाँ सभापति घोषणा कले से कहले सी दल ना सभापति कथा काली श्रीयुत पट्टनायक कहले कौन तर्क वितर्कर अवकाश नहीं सभापति निजे कहते से दल ना दलर सर्वोच्च कर्ता हेले किए सभापति से निजे गत काली मीडिया को कहले संजोग क्रमे मुझे उपस्थित थी जे से दल ना पूर्णछेद से संक्रांत अधिक कहवाई मुख्य मोर किसी कहबार नहीं मु केवल ये कहबी जहाँ शुणिली कहली आप अन्यमनस्क रही मुझे केमी साहय करी मु कहली जे सभापति गतकाली कहले श्रीजुक्त त्रिपाठी बीजेडी दल ना मु शुणिली ता आपन को कहली पचार पचारे से कह व्यक्तिगत मत मु जानवर दलर भविष्य आदौ अंधार नहीं दलर संभावना अच्छे प्रचुर संभावना अच्छे आपण अपेक्षा कर संशोधन कर संशोधन कर संशोधन आपण कहते मु मु जाने से चाकरी तो ना सब पृथ्वी जाने आउ से दल ना निर्वाचन पर इस्तीफा दे भी जाने आप जानते नवीन निवास जदि देखा कर आसुवे नवीन को असुविधा कौन से बाधा कौटी ना आपत्ति कहीं हाँ ता परोक्ष चेतावनी नुह ता से कहले आई स्ट्रांगली डिसअप्रूव मुझे ना पसंद करे ता चेतावनी नुह ता एवं परामर्श भी देले जे आपण माने आसी किसी आलोचना परस्पर भीतर थिले आपण आसिक आलोचना को शंख भवन में बसी आलोचना करूँ से जो मैंने मेली करते सहित नी तेणु मु भावुची से अनेक अभिज्ञता अच्छा से कथाटा गुरुत्व भाव ने ना ने स्पष्ट करूँ सस्मिता तो मो पाखे ना स्पष्ट करवा जरूरी मु तो एकाधिक बार कथा कही he had to clarify he owes an explanation to BJD he owes an explanation to the people of the state you are right मु आप कहमत प्लीज ask him contact him if it's not in Bhubaneswar where is he
Send your teams. ଆପଣ ସହିତ ଏକମତ କିନ୍ତୁ ଆପଣ ତାଙ୍କୁ ଭେଟିକି ଆଣିବେ ନା ଆଉ ମୁଁ ତ ତାଙ୍କ ତରଫରୁ କହିପାରିବି ନାହିଁ। ଯେତେବେଳେ ଦଳର ନେତାମାନେ ଲେଖିଛନ୍ତି ସଭାପତିଙ୍କୁ, ସଭାପତି କ'ଣ ତା ଉପରେ କିଛି ବିଚାର କରିବେ? ନିଶ୍ଚୟ କରିବେ, ନିଶ୍ଚୟ କରିବେ। ବିଳମ୍ବ ଆଉ ହବନି ବୋଲି ଭାବୁଛି। ୱାକଫ ବିଲ୍ ଆପଣ ମାନେ ଏଡେଇ ଦେଉଛନ୍ତି। ଆଜି ପର୍ଯ୍ୟନ୍ତ ୱାକଫ ବିଲ୍ରେ କ'ଣ ଅଛି ସେ ସଂକ୍ରାନ୍ତରେ ଆଲୋଚନା କରିବାର ସୁଯୋଗ ଆପଣ କଲେଣି? ବିଜେଡିର ଭୂମିକା ନେଇକି ଆପଣ ଆଲୋଚନା କରୁଛନ୍ତି, ସେଟା ଭୁଲ ନୁହେଁ, ସମ୍ପୂର୍ଣ୍ଣ ଆପଣଙ୍କର ଅଧିକାର ଭୁକ୍ତ। କିନ୍ତୁ ତା ସହିତ ମୂଳ ପ୍ରସଙ୍ଗରୁ ଆପଣ ଦୂରେଇ ଯାଉଛନ୍ତି। ସେଥିପାଇଁ ମୋର ଆପଣଙ୍କୁ ନିବେଦନ ଥିଲା ଯେ ଆପଣ ଏଇ ପ୍ରସଙ୍ଗକୁ ନେଇ ତର୍କର ଆଲୋଚନାର ଗୋଟେ ସୁଯୋଗ ସୃଷ୍ଟି କରନ୍ତୁ। People should be informed. সেটা ଆପଣଙ୍କର ବାଖ୍ୟା, ମୋର ନୁହେଁ। ପ୍ରଭାତ ତ୍ରିପାଠୀ କହୁଛନ୍ତି, ତାପରେ ମୁଁ କ'ଣ କହିବି? ମୁଁ ତାହା ହିଁ କହିବି ଯାହା ସଭାପତି କହିଲେ ମୁଁ ଶୁଣିଛି। ମୁଁ ତାହା ହିଁ କହିବି ସଭାପତିଙ୍କର ବକ୍ତବ୍ୟ ମାନେ ରେ ଆମର ଭୂମିକା କ'ଣ, ଆଉ ମୁଁ ତାହା ହିଁ କହିବି ତାହା କେତେ ଦୂର ଦଳ ପକ୍ଷେ ହିତକର। ଦଳର ବରିଷ୍ଠ ସଭ୍ୟ ସେ ନିଶ୍ଚୟ କରିଥିବେ, ସେ ମିଛ କହୁଛନ୍ତି, କରିଥିବେ। ଆଉ ମୁଁ ତ ସେତେବେଳେ ନଥିଲି, ଦୂରରୁ ଥାଇ ଦେଖୁଥିଲି, କରିଥିବେ, ନିଶ୍ଚୟ କରିଥିବେ। ଯେତେବେଳେ ଆମର ଗଣମାଧ୍ୟମ ଇଏ ପ୍ରସଙ୍ଗରୁ ଭିନ୍ନ ପ୍ରସଙ୍ଗକୁ ଯିବ, ସେଇଠି ପରିସମାପ୍ତି ଘଟିବ। ଆଉ ଯେତେବେଳେ ପର୍ଯ୍ୟନ୍ତ ଆପଣ ଏଇ ପ୍ରସଙ୍ଗକୁ ଜାବୁଡ଼ି ଧରିଥିବେ ସେ ପର୍ଯ୍ୟନ୍ତ ଆର ପରିସମାପ୍ତି ନାହିଁ। ଆପଣ ଦଳ ଶୁଣନ୍ତୁ, ଇଏ କଥାରେ ଯୋଡ଼ିଏ କଥା। ପ୍ରଥମ କଥା ହଉଛି ଦଳ ସ୍ପଷ୍ଟୀକରଣ ଦେଲେ ଅନ୍ତ ହବ ବୋଲି ଆପଣ କହୁଛନ୍ତି। ଯିଏ ସ୍ପଷ୍ଟୀକରଣ ଦେବା ପାଇଁ ଅଧିକାର ପ୍ରାପ୍ତ ଆପଣ ତାଙ୍କୁ ଏ ପ୍ରଶ୍ନ କରୁଛନ୍ତି, କରୁନାହାନ୍ତି। ଏକ। ଦୁଇରେ ଆପଣ ଯଦି ଚାହିଁବେ 1000 ସ୍ପଷ୍ଟୀକରଣ ଆସିଲେ ମଧ୍ୟ ପ୍ରସଙ୍ଗକୁ ବଞ୍ଚେଇ ରଖିବେ। ତେଣୁ ବଲ୍ ଇଜ୍ ନାଉ ୟୁର କୋର୍ଟ। ଦଳ ମୁଁ ଅନୁଭବ କରୁଛି ଦଳ ପାଇଁ ଗୋଟେ ସମସ୍ୟା ସୃଷ୍ଟି କରି ସତ, କିନ୍ତୁ ଏହାର ସମାଧାନ ହବ, ଶୀଘ୍ର ହବ। ଏବଂ ଏ ଯେଉଁ ସଙ୍କଟ ମାନେ ଉପୁଜୁଛି ବୋଲିକି ଯେଉଁ ଚର୍ଚ୍ଚା ହେଉଛି ତାହା ସଙ୍କଟ ନୁହେଁ। ଆପଣ ଜାଣିଥିବେ, ମୁଁ କହିପାରିବି। ହଁ, ସରକାର ଘୋଷଣା କରିଥିଲେ ଏପ୍ରିଲ 1ରୁ କରିବେ, ତାପରେ ପୁଣି ସେ ସମୟ ପରିବର୍ତ୍ତନ କରି ଏପ୍ରିଲ 11ରୁ କରିବେ। ସରକାରୀ ଭାବରେ ସବୁ ଜିଲ୍ଲାରେ ଆକୁ, ସବୁ ଜିଲ୍ଲାରେ କାହିଁ, ସବୁ ଯେଉଁ ସବୁ ଆମର PSC ଅଛି ସେ PSC ମାନଙ୍କରେ କରାଯିବାର ନିଷ୍ପତ୍ତି ହେଇଛି। ଆମକୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ଇଏ ଯୋଜନାରେ ଆମର କିଛି ଦ୍ୱନ୍ଦ୍ୱ ନାହିଁ। ଆମର କେବଳ ଗୋଟିଏ କଥା ଯେ ବିଜୁ ସ୍ୱାସ୍ଥ୍ୟ କାର୍ଡ ଯୋଜନାରେ ଯେପରି ଭାବରେ ଲୋକେ ସହଜରେ ସ୍ୱାସ୍ଥ୍ୟ ସୁବିଧା ମାଗଣାରେ ଉପଲବ୍ଧ ହେଉଥିଲା, ମିଳୁଥିଲା, ପାଇପାରୁଥିଲେ, ତାହା ମିଳୁ। ଯଦି ତାହା ମିଳିଲା, ଧନ୍ୟବାଦ।